ଢେଙ୍କାନାଳ ଜିଲ୍ଲା ସମସ୍ତ ଜଗନ୍ନାଥ ଓ ରାଧାକୃଷ୍ଣ ମନ୍ଦିରର ହିନ୍ଦୁ ଧର୍ମ ପାରମ୍ପରିକ ନୀତିରେ ପ୍ରଭୁଙ୍କର ଭାଗବତ ଜନ୍ମ ଓ ଇନ୍ଦୁ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଅତି ବଢ଼ି ଜଗନ୍ନାଥ ଦାସଙ୍କର ଚଉଦଶ ଶତାବ୍ଦୀର ରଚିତ ଓଡ଼ିଆ ଭାଷାର ଏକ ପୁରାତନ ପଦ୍ୟାବଳୀ ରଚନା ହେଉଛି ଭାଗବତ, ଯାହା ପ୍ରଥମେ ତାଳପତ୍ରରେ ଲିଖିତ ହୋଇ ତାଳପତ୍ର ପୋଥି ଆକାରରେ ଥିଲା। ପରେ ତାହା ସଂଗ୍ରହ କରାଯାଇ ଛାପା ବହି ଆକାରରେ ବ୍ୟବହାର କରାଗଲା। ଆଉ ଓଡ଼ିଶାରେ ଏହାକୁ ପାରମ୍ପରିକ ମତେ ଭାଗବତ ଟୁଙ୍ଗି, ଭାଗବତ ଗାଦି, ଭାଗବତ ଗୋସାଇଁ ଆଦି ସାମୂହିକ ଭାବେ ସଞ୍ଜବେଳେ ପାଠ ହୋଇଥିଲା। ସନ୍ତାନ ଜନ୍ମ ସମୟରେ ଏଣ୍ଟୁଡ଼ିଶାଳଠାରୁ ମୃତ୍ୟୁଶଯ୍ୟା ପର୍ଯ୍ୟନ୍ତ ଏହି ଭାଗବତ ପଠନ କରାଯାଇଥାଏ। ପୂର୍ବରୁ ସେହି ସମୟରେ କୌଣସି ରୋଗ ହେଲେ ଚିକିତ୍ସା ହେବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ଏଣୁ ବସନ୍ତ, ମହାମାରୀ, ହଇଜା ଓ ଗ୍ରାମର ଅନିଷ୍ଟ ଆଶଙ୍କାକୁ ଦୂର କରିବା ପାଇଁ ଭାଗବତ ଟୁଙ୍ଗିରେ ଭାଗବତ ପଢ଼ାଯାଏ। ବାରସ୍କନ୍ଧ ବିଭକ୍ତ ଏହି ଭାଗବତ ମହାତ୍ମ୍ୟ ଜୀବନ ଦର୍ଶନରେ ଅତ୍ୟନ୍ତ ମହତ୍ତ୍ୱ ସ୍ଥାନ ଅଧିକାର କରିଛି। ଏହା ସୁଖ ପାଠ୍ୟତ ଲଳିତ କୋମଳ ପଦ୍ମାବଳୀ ସହଜ ଜ୍ଞାନଯୋଗ ନବାକ୍ଷରୀ ଛନ୍ଦରେ ରଚିତ, ଯାହାକୁ ଗାଁର ସନ୍ଧ୍ୟାରେ ମିଳି ହୋଇ ଧନୀ ଗରିବ ପାଠୁଆ ଅପାଠୁଆ ସଭିଏ ମିଶି ଶୁଣୁଥିଲେ। ଜାତି ବର୍ଣ୍ଣ ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କର ଉପାସନା ଗୃହାତ୍ମ୍ୟ ଏହି ଭାଗବତ ଟୁଙ୍ଗି। ଆଉ ସୂର୍ଯ୍ୟ ନଇଁଲେ ଗ୍ରାମ ବଧୁ ଏଇଠି ଦୀପ ଜାଳି ଘରର ଖୁସି ମନାସିବା ସହ ପରିବାରର ମଙ୍ଗଳ କାମନା କରୁଥିଲା। ଘଣ୍ଟା ଘଣ୍ଟ ଓ ମୃଦଙ୍ଗ ସନ୍ଧ୍ୟାରେ ବଜାଇ ଗାଁ ପିଲା ଏହି ଭଜନ କୀର୍ତ୍ତନ କରୁଥିଲେ। ଭାଗବତ ଜୀବନକୁ ନୂଆ ଦିଗ୍ଦର୍ଶନ ପରିଶ୍ରମରେ ଶ୍ରାନ୍ତା କ୍ଲାନ୍ତ ମଣିଷ ପାଇଁ କିଛି ଈଶ୍ୱରଙ୍କର ସତ୍ତାର ଆଭାସ। ଭାଗବତ ଏପରି ଭାବରେ ରଚିତ ଯେ ଏଥିରେ ମନୁଷ୍ୟର ସମସ୍ତ ସମସ୍ୟା ସମାଧାନ ରହିଛି, ଯାହାର ପଠନ ଶ୍ରବଣ ଓ ଚିନ୍ତନର ପ୍ରାଣୀ ମୋକ୍ଷ ଲାଭ କରିଥାଏ। ଜୀବନର ସମସ୍ତ ସମସ୍ୟାର ସମାଧାନର ରାସ୍ତା ଉନ୍ମୁକ୍ତ ହୋଇଥାଏ। ତାର ପବିତ୍ର ରସ ଜୀବନକୁ ସରସ ସୁନ୍ଦର ମଧୁମୟ କରେ। ଭଗବତ ଚେତନାର ମାର୍ଗ ଉନ୍ମୋଚିତ ହୁଏ। ଆଜିର ଏହି ବିଜ୍ଞାନ ଯୁଗରେ ପରିବର୍ତ୍ତନ ଘଟିଛି। ନା ଗ୍ରାମରେ ଅଛି ଭାଗବତ ଟୁଙ୍ଗି, ନା ପାଠ କରାଯାଉଛି ଭାଗବତ, ଯାହାଫଳରେ ବହୁ ଅସାଧ୍ୟ ରୋଗ ବ୍ୟାପିବା ସହ ରୋଗାକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏଣୁ ସମସ୍ତ ଗ୍ରାମରେ ମନ୍ଦିର କିମ୍ବା ଭାଗବତ ଟୁଙ୍ଗି ଗୃହରେ ଭାଗବତ ପଠନ କିମ୍ବା ଶୁଣିବା ପରିବାର ତଥା ସମାଜର ମଙ୍ଗଳ ଉନ୍ନତି ହୋଇଥାଏ ବୋଲି ବିଭିନ୍ନ ପଣ୍ଡିତମାନେ ମତ ଦେଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏ1 ଓଡ଼ିଶା।